ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ବ୍ଲକ ଗଡ଼ରୋଡ଼ଙ୍କ 7 ନମ୍ବର ବୁଥରେ ନିଜେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଉପାସନା ମହାପାତ୍ର ଭୋଟ ଦେଇଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ବ୍ରହ୍ମଗିରି ବ୍ଲକରେ 25ଟି ପଞ୍ଚାୟତରେ 3ଟି ଜୋନ୍ ରହିଛି। ମୋଟ 1,15,312 ଜଣ ମତଦାନ କରିଛନ୍ତି। ସେହିଭଳି କୃଷ୍ଣପ୍ରସାଦ ବ୍ଲକରେ 21ଟି ପଞ୍ଚାୟତରେ 2ଟି ଜୋନ୍ରେ ମୋଟ 73,512 ଜଣ ମତଦାନ କରିଛନ୍ତି। ଲୋକମାନେ ଭୋଟ ଦେବା ପାଇଁ ଆଗ୍ରହର ସହିତ ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ ଆସୁଛନ୍ତି। ତେବେ ବୃଦ୍ଧ ଲୋକମାନଙ୍କୁ ଅଟୋ ଏବଂ ବାଇକ୍ରେ ଭୋଟ ଦେବା ପାଇଁ ଅଣାଯାଉଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଦେଖନ୍ତୁ, ଭାରତର ଗଣତାନ୍ତ୍ରିକରେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଆଜି ଗାଁର ବିକାଶ ପାଇଁ ତଥା ସରକାରୀ ଯୋଜନା ଗୁଡ଼ିକ ଠିକ୍ ଜାତିଗତଭାବେ ପହଞ୍ଚିବାରେ ଏଇ ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ଆଶା କରୁଛି ଲୋକମାନେ ଆଜି ସଚେତନ ହୋଇ ନିର୍ମଳ ଏବଂ ସଚ୍ଚୋଟ ପ୍ରତିନିଧିଙ୍କୁ ବାଛିବେ। ତାହାକୁ ସଠିକ୍ ବିନିଯୋଗ କରିବା ପାଇଁ ସଚ୍ଚୋଟ ପ୍ରତିନିଧିଙ୍କର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଆଜିକାଲି ଲୋକମାନେ ଜାଣିସାରିଲେଣି ଯେ ବିଗତ ଦିନମାନଙ୍କରେ କେଉଁଭଳି ଭାବରେ ବ୍ଲକଗୁଡ଼ିକରେ ଦୁର୍ନୀତି ହୋଇଛି ଏବଂ କେଉଁଭଳି ଭାବରେ ବିକାଶ ନ ହୋଇକି ବିନାଶ ହୋଇଥିବା ଗାଁମାନଙ୍କର। ତେଣୁ ଆଜି ସରକାରୀ ଦଳ ବିରୁଦ୍ଧରେ ନିଶ୍ଚିତ ଭାବରେ ଲୋକମାନଙ୍କର ମତଦାନ କରିବି ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଲୋକମାନଙ୍କର ଆଶୀର୍ବାଦ ରହିବ ବିଶ୍ୱାସ କରୁଛି। ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ।